କଟକର ବାରବାଟୀ ନୁହେଁ, ଏ ହେଉଛି ଯାଜପୁରର ବାରବାଟୀ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରସିଦ୍ଧ ପରିବା ହାଟ। ଯୁଆଡ଼େ ଦେଖିବେ ଖାଲି ପରିବା ଆଉ ପରିବା, ଲାଗୁଛି ଯେମିତି ସାରା ରାଜ୍ୟର ପନିପରିବା ଠୁଳ ହୋଇଛି ଏଇ ଗୋଟିଏ ଜାଗାରେ। ପନିପରିବା ଉତ୍ପାଦନ କ୍ଷେତ୍ରରେ ଯାଜପୁର ଜିଲ୍ଲା ଯେ କେତେ ସକ୍ଷମ ତାହାର ପରିଚୟ ଦିଏ ଏଇ ଦୈନିକ ହାଟ। କିନ୍ତୁ ଏଇ ଗହଳି ଚହଳି ଭିତରେ ବାରି ହୋଇପଡ଼େ ଏଠାକୁ ଆସି ପରିବା ବିକୁଥିବା ଶହ ଶହ ଚାଷୀଙ୍କ ଦୁଃଖ। ବିକ୍ରୟ ସୁବିଧା କେନ୍ଦ୍ର ଅଥବା କୌଣସି ସେଡ୍ର ବ୍ୟବସ୍ଥା ନଥିବାରୁ ଖରା ବର୍ଷା ଶୀତ କାକରରେ ରାଜପଥ କଡ଼ରେ ପରିବା ବିକିବାକୁ ପଡ଼େ ଏମାନଙ୍କୁ। ପ୍ରତିଦିନ ପ୍ରାୟ ଭୋର ଚାରିଟାରୁ ବସୁଥିବା ଏତେ ବଡ଼ ହାଟରେ ଆଲୋକ, ପିଇବା ପାଣି ଏବଂ ଶୌଚାଳୟର ଯଥେଷ୍ଟ ସୁବିଧା ନଥିବାରୁ ହଇରାଣ ହୁଅନ୍ତି ଚାଷୀ ଏବଂ ବ୍ୟବସାୟୀ। ହେଲେ ଧର୍ମଶାଳାର ଦୁଇ ଦୁଇ ଥରର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଏ ଦୁଃଖ ଦେଖିବାକୁ ସମୟ କାହିଁ। ବହୁତ ସମସ୍ୟା, ବହୁତ ଆମର ବହୁତ ବିପଦରେ ଏଠି ଆମର ଇଏ ରହୁଛୁ, ସେଫ୍ଟିରେ ରହୁଛୁ ରାସ୍ତା କଡ଼େ। ପାଣି ପାଇଁ ପାଣି ଟିକେ ରହୁନି, ସେଥିରେ କେହି କିଛି କହୁନାହାନ୍ତି, ଖାଲି କହୁଛନ୍ତି ଖରାପ ହେଲା ଖରାପ ହେଲା। ହଁ, ପରିସ୍ରା ଯିବା ପାଇଁ ଗୋଟେ ଶୌଚାଳୟ ନାହିଁ, କିଛି ନାହିଁ, ଗୋଟେ ସେମିତି। ହଁ, ବହୁତ ବହୁତ ଅପେକ୍ଷା କରିବା ପାଇଁ ଜାମ୍ ହେଉଛି, ସିଙ୍ଗଲ ରାସ୍ତାକୁ ଜାମ୍ ପ୍ରବଳ। ଖାଲି ଏତିକି ନୁହେଁ, ସ୍ଥାନୀୟ ରସୁଲପୁର ବ୍ଲକରେ ବିପୁଳ ପରିମାଣରେ ପରିବା ଚାଷ ହେଉଥିଲେ ବି ଶୀତଳ ଭଣ୍ଡାରଟିଏ ନଥିବାରୁ ଅମଳ ଋତୁରେ ଅଭାବୀ ବିକ୍ରିର ଶିକାର ହୁଅନ୍ତି ଚାଷୀ। ଆଜି ଯାଏଁ ଚାଷ ପାଇଁ ଜଳସେଚନର ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ କରିପାରିଲେନି ବିଧାୟକ ବଳବନ୍ତ ରାୟ ବାବୁ। ନଦୀରେ ବନ୍ୟା ଆସିଲେ କ୍ଷେତବୁଡ଼ି ଫସଲ ଉଜୁଡ଼େ, ଆଉ ନଦୀ ଶୁଖିଲା ପଡ଼ିଲେ ପାଣି ଅଭାବରୁ ଅନେକ ସମସ୍ୟାରେ ଫସଲ ମରେ। ଚାଷୀଙ୍କ ସମସ୍ୟା ଶୁଣିବାକୁ ବିଧାୟକଙ୍କ ପାଖରେ ଆଗ୍ରହ କି ସଦିଚ୍ଛାର ଅଭାବ, ତାର ଉତ୍ତର କେବଳ ସେ ନିଜେ ହିଁ ଦେଇପାରିବେ। ଭେଣ୍ଡି, କଖାରୁ, କଲରା, କାକୁଡ଼ି ଇତ୍ୟାଦି ଫସଲ ହେଉଛି। ହେଲେ ବି ଆଜ୍ଞା ଦେଖନ୍ତୁ, ଆମେ ନେଇକି ଯେଉଁ ମାର୍କେଟିଆ ଉପରେ ବିକୁଛୁ ବାରବାଟୀ ମାର୍କେଟିଆ ଉପରେ, କିନ୍ତୁ ଆମର ଲସ୍, ଏଠି କୌଣସି ଷ୍ଟୋର୍ ଫୋର୍ ନାହିଁ, ଆମେ ଅସୁବିଧାରେ ଇଏ କରୁଛୁ। ଯେଉଁଠି ପାଞ୍ଚ ଟଙ୍କା ସେଠି ତିନି ଟଙ୍କାକୁ ଦେବାକୁ ପଡ଼ୁଛି। ଏ ଷ୍ଟୋର୍ଟେ ହେଲେ ଆମକୁ ଟିକେ ଭଲ ହୁଅନ୍ତା। ଚାଷୀଙ୍କର ବିକାଶ ସିନା କରିବାରେ ଫେଲ୍ ମାରିଛନ୍ତି ପ୍ରଣବ ବଳବନ୍ତ ରାୟ, ହେଲେ ଏହିସବୁ ସ୍ଥାନକୁ ଭିତ୍ତି କରି ନିଜର ଭଲ ବିକାଶ କରିଥିବା ଅଭିଯୋଗ ହୁଏ। ଧର୍ମଶାଳା ତହସିଲ ଏବେ ମାଫିଆଙ୍କ ଚରାଭୂଇଁ, ନେତା ଅମଲା ଏବଂ ମାଫିଆଙ୍କର ହୋଇଛି ତ୍ରିକୋଣୀୟ ମେଳି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି ବ୍ଲାଷ୍ଟିଂ କରାଯାଇ ଧର୍ମଶାଳାରେ ଲୁଟ୍ ଚାଲିଛି କଳା ସୁନା। କଳାସୁନା ଲୁଟ୍ର ଖଳନାୟକ ସାଜିଛନ୍ତି ଖୋଦ୍ ପ୍ରଣବ ବଳବନ୍ତ ରାୟ। ଡଙ୍କାରୀ ହେଉ ଅଥବା ବିଛାଖଣ୍ଡି, ରୋହାଡ଼ପୁର ହେଉ ଆରୁହା ଲୁଣିବର ଅଥବା ବାଘୁଆ, ସବୁଠି ଚାଲେ ପ୍ରଣବ ବାବୁଙ୍କ ରିମୋଟ। ନିଜ ଖାସ୍ମାନଙ୍କୁ କାମରେ ଲଗାଇ ପ୍ରଣବ ବାବୁ କରନ୍ତି ଲଘୁ ଖଣିଜ ଲୁଟ୍ର ସାହାଣ ମେଳା। ଇଏ ଅଞ୍ଚଳରେ ପିଇବା ପାଣି ପାଇଁ ମଧ୍ୟ ଏ ଯେଉଁ ବାଗନ ଡିଲ୍ କରିବା ସତେ କ'ଣ ହେଉଛି ନା, ବହୁତ ଲୋକ କିଡ଼ନ, ଯକ୍ଷ୍ମା, କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହୋଇ ଅଦ୍ୟାବାଦ ଇଏ ଅଞ୍ଚଳରୁ ଏ ଚାରିଟା ପଞ୍ଚାୟତର ଇଏ ତାଳଜଙ୍ଗ, ରେଖିଦେଇପୁର, ଏଣ୍ଡଳବା, ବିଛାଖଣ୍ଡି ଭଳି ମୌଜାରେ ସବୁ ଲୋକ ବି ବହୁତ ଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅତ୍ୟାଧୁନିକ ଟେକ୍ନୋଲୋଜି ସାହାଯ୍ୟରେ ଏଠି ମାପଚୁପ କରାଯାଇଛି, ତାହା ଅନୁମତି ଠାରୁ ଢେର ଗୁଣା ଅଧିକ, ଏକଥା ସମସ୍ତେ ଆମେ ଅନୁଭବ କରୁଛୁ। ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି ସେଥିରେ ଅଦ୍ୟାବଧି ଲୁଣିବେର ହେଉ, ଆରୁଆ ହେଉ, ଡଙ୍କାରୀ ହେଉ କିମ୍ବା ବିଛାଖଣ୍ଡି ହେଉ, ଯେଉଁ ଯେଉଁ ଜାଗାରେ ଫାଇନ୍ ହୋଇଛି ତାହା ଅଦ୍ୟାବଧି ଆଦାୟ ହୋଇପାରିନାହିଁ, ଯେଉଁଥିପାଇଁ କି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। 144 ଧାରା ଲାଗିଥିବା ସତ୍ତ୍ୱେ ବେଆଇନ ପଥର ବ୍ଲାଷ୍ଟିଂ ଯୋଗୁଁ କେତେବେଳେ ଲୋକେ ମରୁଛନ୍ତି ତ ଆଉ କେତେବେଳେ ପ୍ରଭାବିତ ହେଉଛି ଚାଷ, ଫଳରେ ଧାର କରଜ କରିଥିବା ଚାଷୀ ଆତ୍ମହତ୍ୟା କରୁଛନ୍ତି। ଖାଲି ଏତିକି ନୁହେଁ, ପାହାଡ଼ରେ ବ୍ଲାଷ୍ଟିଂ ସିନା ହୁଏ, ହେଲେ ଗାଁରେ ତାର ପ୍ରଭାବ ପଡ଼େ। ଇଏ ହେଉଛି ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ମହନ୍ତ 16 ଗାଁର ଦୃଶ୍ୟ। ଠିକ୍ ବିଛାଖଣ୍ଡି ପାଦଦେଶରେ ଥିବା ଏହି ଗାଁ ଲୋକେ ରହୁଛନ୍ତି ଆତଙ୍କ ଭିତରେ। ପ୍ରତିଦିନ ପଥର ଖାଦାନ ହେଉଛି ବେଆଇନ ପ୍ଲାଷ୍ଟିକ, ତା ପ୍ରଭାବରେ ଘରର କାନ୍ଥ ଫାଟି ଆଁ କରୁଛି। ଗୋଟିଏ କି ଦୁଇଟି ଘର ନୁହେଁ, ପୁରା ଗାଁରେ ସମାନ ଚିତ୍ର। ବାଡ଼ ଯେତେବେଳେ ଫସଲ ଖାଉଛି ଲୋକେ ଗୁହାରି କଲେ ଶୁଣିବ କିଏ?
ହେଇଛି ଆମ ଘର ଦ୍ୱାର ସବୁ ଅନିତ ହେଇଛି ଆଉ ଦୁଟୁଲ ହଉଛ ଆମେ କଂସାଟା ଯାହା ଆମେ ଥଲ ଦେଇଛୁ ଘନ ଘଣ୍ଟା ନାହିଁ କବାଟ ଧରଧର ବାଡ଼େ ହଉଛି ସିମେଣ୍ଟ କବାଟ ବାଡ଼େ ହଉଛି ବ୍ଲାଷ୍ଟିଂ ହଉଛି ଏମିତି ଯେମିତି ଭୂମିକମ୍ପ ହୁଏ ତଳ ଥରି ଥାନାରେ କହିଲେ ଆମେ କଣ କରିବୁ ସେ ମନ୍ତ୍ରୀ ଏମଏଲ୍ ତ ଏହା କରିଦେଲେ ଆମେ ଖାଲି କୁକୁର ଭଳିଆ ହଉଛୁ ବୁଲିକି ଯାଉଛୁ ଆମର ପାୱାର କିଛି ନାହିଁ ପ୍ରଣବଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ କେବଳ ଏତିକିରେ ସୀମିତ ନୁହେଁ ବହୁଚର୍ଚ୍ଚିତ ମାମୁ ଭଣଜା ଖାଇ ମାମଲା ପାଇଁ ବି ସେ କାଠଗଡ଼ାରେ ଅଗଷ୍ଟ 28, 2020ରେ ବନ୍ୟା ସମୟରେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର କେଲୁଅ ନଦୀ ବନ୍ଧରେ ଏକ ବିରାଟ ଘାଇ ସୃଷ୍ଟି ହୋଇଥିଲା ଯାହାଦ୍ୱାରା ସେତେବେଳେ ପାଖାପାଖି 4,000 ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଥିଲା ରାତି 8ଟାରୁ 10ଟା ଭିତରେ ଦୁର୍ବୃତ୍ତମାନେ ବିସ୍ଫୋରକ ଲଗାଇ ପାଖାପାଖି 300 ଫୁଟର ଘାଇ ସୃଷ୍ଟି କରିଥିବାର ଅଭିଯୋଗ ହୋଇଥିଲା ଧର୍ମଶାଳା ବିଜେଡି ବିଧାୟକ ପ୍ରଣବ ମହନ୍ତରାୟ ଏବଂ ତାଙ୍କ ଜେଇ ମାମୁଁ ନରେନ୍ ଜେନା ଏଥିରେ ସାମିଲ ଥିବା ଅଭିଯୋଗ ହୋଇଥିଲା ଏପରିକି ଘାଇ ମନୁଷ୍ୟକୃତ ବୋଲି ତତ୍କାଳୀନ ମୁଖ୍ୟ ଶାସନ ସଚିବ ଏବଂ ଯାଜପୁର ଜିଲ୍ଲାପାଳ ମାନିଥିଲେ ଏହି ମାମଲାରେ ବି ଫସିଥିଲେ ପ୍ରଣବ ବିଧାୟକ ଏବଂ ତାଙ୍କ ମାମୁଁ ମାମୁଁ ଭଣଜା ମିଲି ଭଗତରେ ଏ ବନ୍ଧକୁ ବିସ୍ଫୋରଣ କରାଯାଇଛି ବର୍ତ୍ତମାନ ଦେଖାଯାଉଛି ଜିଲ୍ଲାର କି ରାଜ୍ୟସ୍ତରରେ ଏଇଟା ଗୋଟେ ସବୁଠାରୁ ମଜବୁତ ନଦୀବନ୍ଧ ଏଇଟା ନିଶ୍ଚିତ ଭାବେ ଯେଉଁ ଏଠି କୌଣସି ଲୋକ ଆସି ଯେଉଁ ଆମେ ଲୋକ ପ୍ରାୟ ଭାବୁଛୁ କାଲି ଯେଉଁ ଲୋକ ଏଠି ଧରା ପଡ଼ିଛନ୍ତି ଭାସି ଯାଇଥିଲେ ସେଇ ଲୋକମାନଙ୍କର ହାତ ଅଛି ଏ ବନ୍ଧ ଭାଙ୍ଗିବାରେ ଖଣିଜ ସମ୍ପଦରେ ଭରପୁର ଧର୍ମଶାଳା ବ୍ଲକରେ ଲୋକେ ପାଣି ଟୋପି ପାଇଁ ଦହଗଞ୍ଚ ହେଉଛନ୍ତି ଏବେ ବି କଳଙ୍କି ଲଗା ନଳକୂପ କୂଅ ଏବଂ ନାଳ ପାଣିରେ ମେଣ୍ଟୁଛି ଲୋକଙ୍କ ଶୋଷ ଏଠି ରାଜ୍ୟ ସରକାରଙ୍କର ବସୁଧା ଯୋଜନାର କେବଳ ଫଳକ ମରାଯାଇଛି ନା ଟାଙ୍କି ଅଛି ନା ପଡ଼ିଛି ପାଇପ୍ ଫଳକ ଲଗାଇ ବସୁଧା ଯୋଜନାର ଟଙ୍କା ହଡ଼ପ କରିଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ଠିକାଦାର ସ୍କୁଲ କାନ୍ଥରେ ଲାଗିଛି ବସୁଧା ହେଲ୍ପଲାଇନ୍ ନମ୍ବର ଏଭଳି ଦୃଶ୍ୟ ହେଉଛି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପାରିବା ପଣିଆର ପ୍ରମାଣ ଆମ ଗାଁରେ 2ଟା ଟ୍ୟୁବ୍ୱେଲ୍ ଗୋଟେ ଡ୍ୟାମେଜ୍ ପୁରା ଆଉ ଗୋଟେ ଟ୍ୟୁବ୍ୱେଲ୍ ଯେ ପାଣି ବାହାରୁଛି ଧାରେ ଧାରେ ମାରି ମାରିକି ହାତ ଗୋଡ଼ ବି ଇଏ ହେଇଯାଉଛି ଭତ୍ତା ଦୁର୍ନୀତିଠାରୁ ଆରମ୍ଭ କରି ରାସନ ଦୁର୍ନୀତିର ହବ୍ ପାଲଟିଛି ଧର୍ମଶାଳା ତେଣୁ ଏଇଥିରୁ ହିଁ ଅନୁମାନ କରନ୍ତୁ ପ୍ରଣବ ବଳବନ୍ତ ରାୟ ନିଜ କାର୍ଯ୍ୟକାଳ ବେଳେ ଧର୍ମଶାଳାର କେତେ ବିକାଶ କରିଛି ଧର୍ମଶାଳାରୁ କ୍ୟାମେରା ପର୍ସନ୍ ଶକ୍ତି ସ୍ୱରୂପଙ୍କ ସହ ଆନନ୍ଦ ମହାରଣା ଏବଂ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ